ଦୁଇଦିନିଆ ଲଘୁଚାପ ବର୍ଷାରେ ଗଞ୍ଜାମର ଚାଷୀକୂଳ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଯାଇଛି, ଯେମିତିକି ଗଞ୍ଜାମର ପ୍ରତ୍ୟେକଟି ବ୍ଲକର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବେ ଅମଳ ସମୟରେ ପାଣି ପଶିଛି ଏବଂ ବିଶେଷ ଭାବେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକୁ ନେଇକି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ମଧ୍ୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟକୁ ଆସିଛନ୍ତି, ଦାବି ସେମାନଙ୍କର ଉପସ୍ଥାପନ କରୁଛନ୍ତି। ବିଶେଷ ଭାବେ ଚାଷୀମାନଙ୍କ ସହିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ବିଭିନ୍ନ ସଦସ୍ୟମାନେ ମଧ୍ୟ ଆସିଛନ୍ତି। ଆମେ ଆଲୋଚନା କରିବା ଯେ କେଉଁଭଳି ଭାବରେ କେଉଁ କେଉଁ ବ୍ଲକରେ ସେମାନେ ଯେହେତୁ ତଦନ୍ତ କରିଛନ୍ତି, ତଦାରଖ କରିଛନ୍ତି ଗ୍ରାଉଣ୍ଡ ଜିରୋରେ। ଆଜ୍ଞା, ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଯଦି ବିଭିନ୍ନ ବ୍ଲକ କଥା କହିବା, ପ୍ରତ୍ୟେକଟି ବ୍ଲକରେ ଚାଷୀ କୂଳ ମଧ୍ୟ ହତାଶ ହୋଇଛନ୍ତି। ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହିବ? ଅଧିକାରୀମାନେ ତ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ବାସ୍ତବତା ପରଖୁ ନାହାନ୍ତି, ଆମେ ମଧ୍ୟ ଦେଖୁଛୁ। ଦେଖନ୍ତୁ, ଆପଣ ଜାଣନ୍ତି ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର 90% ଚାଷ ଧ୍ୱଂସ ହୋଇଯାଇଛି, ପରିବା ଚାଷ ସହିତ ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଉଛୁ ଏବଂ ଦାବି କରୁଛୁ ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ, ଯେ ଧାନ ଚାଷ ପିଛା ଯେଉଁ ଏକର ପିଛା 10,000, ପରିବା ଏକର ପିଛା 15,000 ସେମାନଙ୍କୁ ଦିଆଯାଉ ଏବଂ ଚାଷୀମାନଙ୍କ ଉପରେ ଯେଉଁ ଥିବା ଋଣକୁ ବାଦ ଦିଆଯାଉ, କ୍ଷମା କରାଯାଉ, ଆଗାମୀ ଖରିଫ ଫସଲ ପାଇଁ ସେମାନଙ୍କୁ ବିହନ ସହିତ ପୁଣି ଋଣ ସରକାର ଦିଅନ୍ତୁ। ଏବଂ ବଡ଼ କଥା ହେଉଛି, ଯେଉଁ ଧାନ ଫସଲ ପରିବା ଫସଲ ନଷ୍ଟ ହେବା ଫଳରେ ସେମାନେ ଇକୋନୋମିକ୍ ଭାବରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କୁ ତେଣୁକରି 5 ମାସରୁ 6 ମାସ ପର୍ଯ୍ୟନ୍ତ 10 KG ଅଧିକା ରାସନ ଦିଆଯାଉ ଏବଂ ପ୍ରତି ପଞ୍ଚାୟତକୁ ଏକ ୟୁନିଟ୍ ଭାବରେ ଗ୍ରହଣ କରି କ୍ଷୟକ୍ଷତିର ଆକଳନ କରାଯାଉ। ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରହିବ, ଯେମିତିକି ଆମେ ଉଦାହରଣ ନେବା ଖଲ୍ଲିକୋଟ ବ୍ଲକ, ଗଞ୍ଜାମ ବ୍ଲକ, ଆପଣ ସେଇ ଏରିଆରେ ଯେହେତୁ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ବିଶେଷ ଭାବେ ଅମଳ ହେଉଛି ଧାନ ଆଉ ସେ ଭିତରେ ପାଣି ପଶୁଛି, ଗ୍ରାଉଣ୍ଡ ଜିରୋର ବାସ୍ତବତା ବର୍ତ୍ତମାନ ମଧ୍ୟ କେମିତି, ଯେହେତୁ ଲଘୁଚାପ ବର୍ଷା ଛାଡ଼ିବାର 3ରୁ 4 ଦିନ ହେଲାଣି? ଦେଖନ୍ତୁ, ଯେଉଁ ଲଘୁଚାପ ଅଦିନିଆ ବର୍ଷା ଫଳରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ଜିଲ୍ଲା ପ୍ରଶାସନ ଏବଂ ସରକାରୀ ସ୍ତରରେ ଯେଉଁ ତତ୍ପରତା ଦେଖାଇବା କଥା, ସେ ଆଦୌ ଦେଖାଇ ନାହାନ୍ତି। ଏପର୍ଯ୍ୟନ୍ତ ବାବୁମାନେ ଯାଉଛନ୍ତି ନାହିଁ, ବିଲକୁଲ ସେମାନେ ଏପର୍ଯ୍ୟନ୍ତ ଅଞ୍ଚଳକୁ ଯାଇନାହାନ୍ତି, ଲୋକଙ୍କର ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିନାହାନ୍ତି। ତେଣୁ ଆମେ ଦାବି ଜଣାଇବାକୁ ଚାହୁଁ ଯେ ସେମାନେ ଗ୍ରାମକୁ ଯାଆନ୍ତୁ ଏବଂ ପ୍ରତି ପଞ୍ଚାୟତକୁ ଗୋଟେ ୟୁନିଟ୍ ଭାବେ ଗ୍ରହଣ କରି ଆକଳନ କରନ୍ତୁ ଏବଂ ଆବଶ୍ୟକୀୟ କ୍ଷତିପୂରଣ ଯୋଗାଇବା ସହିତ ଯେଉଁ ବଳକା ଧାନ ଚାଷୀମାନଙ୍କର ରହିଯାଇଛି ଏ ବର୍ଷ ପାଇଁ FAQର ମାନଙ୍କୁ କୋହଳ କରି ଚାଷୀମାନଙ୍କ ଠାରୁ ତୁରନ୍ତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କୁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ସହାୟତା ଯୋଗାଇ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆଜ୍ଞା, ବାବୁମାନେ ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡ ଜିରୋକୁ ଦେଖୁଛନ୍ତି, ଏ ଚାଷୀ ହିସାବରେ ଯେତେବେଳେ ଚାଷୀମାନେ କେଉଁ କେଉଁ ବ୍ଲକରେ, ପ୍ରାୟ ଆପଣ କେଉଁ କେଉଁ ଏରିଆରୁ ଆପଣ ଆସିଛନ୍ତି? ଦେଖନ୍ତୁ, ମୁଁ ଚିକିଟି, ପାତ୍ରପୁର, ଦିଗପହଣ୍ଡି ସବୁ ବୁଲି ଆସିଛି। ବାସ୍ତବରେ ଏମାନଙ୍କ ପାଖରେ କୌଣସି ଷ୍ଟାଫ୍ ହିଁ ନାହିଁ ଯିବା ଲାଗି। ଆଗେ ଯେଉଁ ଏଗ୍ରିକଲଚର୍ ଗ୍ରାମସେବକ ପ୍ରତି ପଞ୍ଚାୟତ ହେଉଥିଲେ, ବର୍ତ୍ତମାନ ଗୋଟେ ବ୍ଲକରେ 2 ଜଣରୁ 3 ଜଣ ଅଛନ୍ତି। ଉପର ଠାଉରିଆ ଭାବେ ଏମାନେ ଖାଲି ଗୋଟେ ଆଲୋଚନା କରିକି କହିଦେଲେ ଯେ ଆମେ ଆକଳନ କରିଦେଲୁ, 1200 ହେକ୍ଟର ଜମି ନଷ୍ଟ ହେଇଛି। ବାସ୍ତବରେ 1200 ହେକ୍ଟର ଯେଉଁ ଦେଉଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ନିଜେ ଗ୍ରହଣ କରୁଛନ୍ତି ଯେ କଟା ହେଇଥିବା ଧାନ ହେଉଛି 1200 ଏକର, ବିନା କଟା ଧାନର ସେମାନେ ଆକଳନ କରିନାହାନ୍ତି। ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି ଯେହେତୁ ଚାଷୀମାନେ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣମାନେ ଏମିତି ପୂର୍ବରୁ ଦେଖିଛନ୍ତି ବିଭିନ୍ନ ସମୟରେ ବର୍ଷ ବର୍ଷ ଧରିକି ଧାନ ଚାଷ ନଷ୍ଟ ହୋଇଆସୁଛି, ସେତେବେଳେ ପୁଣି ରିପୋର୍ଟ ଦିଆଯାଉଛି କିନ୍ତୁ ଟଙ୍କା ଆସିଲା ବେଳକୁ ନେଣଦେଣ ହେଉଛି, ଏପଟ ସେପଟ ହେଉଛି, ତ ନିର୍ଦ୍ଦିଷ୍ଟ ଭାବରେ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ବାସ୍ତବତା ପରଖିବେ, ତାପରେ ଯାଇକି ଯେମିତି ରିପୋର୍ଟ ଦେବେ, ଏ ବ୍ୟବସ୍ଥା କାହିଁକି ହେଇପାରୁନି? ଏ ବ୍ୟବସ୍ଥା ସେମିତି ପଡ଼ି ରହୁଛି, ବର୍ତ୍ତମାନ ପୂର୍ବରୁ ବି ଆସି ପଡ଼ି ରହୁଥିଲା। କୌଣସି ଏ ସରକାରର କିଛି ଦାୟିତ୍ୱ ନାହିଁ, ଆମେ ଆନ୍ଦୋଳନ କଲୁ, ସେ ଆନ୍ଦୋଳନକୁ ଟିକିଏ ଦେଖିଦେବେ, ଲୋକ ପଠାଇକିରି ଟିକିଏ ପେପର୍ ସବୁ କରିଦେବେ, କିନ୍ତୁ ସିଟ୍ ତଳେ ପକାଇ ସେ ଚାପି ରଖିବେ। ଆପଣଙ୍କର ଦାବି ଏବେ ରହିବ ନିର୍ଦ୍ଦିଷ୍ଟ ଭାବରେ? ନିର୍ଦ୍ଦିଷ୍ଟ ରହିବ ଆମର, ଯଦି ନ ରହୁଛି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥିର କରିଛୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଏ ସଦସ୍ୟମାନେ ମଧ୍ୟ ରହିଥିଲେ, ବିଶେଷ ଭାବେ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ମଧ୍ୟ ଆସିଥିଲେ। ସେମାନଙ୍କର ମୁଖ୍ୟତଃ ଦାବି ହେଲା ଏଇଆ ଯେ ଯେତେବେଳେ ଜିଲ୍ଲା ତମାମ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି, ଅମଳ ସମୟରେ ପାଣି ପଶିଛି, ଆଉ ସେମାନଙ୍କୁ କ୍ଷତିଗ୍ରସ୍ତ ଦିଅନ୍ତୁ, ଭରଣା ପୋଷଣ କରନ୍ତୁ ସରକାର, ଆଉ ବିଶେଷ ଭାବେ ସେମାନଙ୍କର ଯେଉଁ ଯେଉଁ ଜମିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଗ୍ରାଉଣ୍ଡ ଜିରୋରେ ଯାଇକି ବାସ୍ତବତା ପରଖନ୍ତୁ ସରକାରୀ ଅଧିକାରୀମାନେ, ତାପରେ ରିପୋର୍ଟ ତଲବ କରନ୍ତୁ, ଯାହାଦ୍ୱାରା କି ଚାଷୀ ମଧ୍ୟ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।